ସ୍ଥିତିରେ ବ୍ୟସ୍ତ ଅଛନ୍ତି ଶିକ୍ଷାର୍ଥୀ। ବୁଣା ଚାଲିଛି ଜୀବିକାର ଫସଲ, ବୁଣା ସରିଛି ପାପୋଛ ଆଉ ଗଛ। ସାମ୍ନାରେ ଜମା ହୋଇ ରହିଛି ହାତୀ, ଘୋଡ଼ା, ଠେକୁଆ, ମୟୂର, ବା ଚଢ଼େଇର ବସା। ଏଭଳି ନଡ଼ିଆ କତାରୁ ଅନେକ ସାମଗ୍ରୀ ଆମେ ଏଠୁ ଶିକ୍ଷା ଲାଭ କରିଛୁ, ଆଉ କିଛି ଖୁବ୍ ଶୀଘ୍ର ଶିଖିଯିବୁ ବୋଲି ଆଶା ପ୍ରକଟ କରିଛନ୍ତି ସ୍ୱାବଲମ୍ବୀ ଯାତ୍ରାରେ ସାମିଲ ହୋଇଥିବା ଜଣେ ମହିଳା। ମହିଳା ଜଣକ କହିଛନ୍ତି, ଘର କାମ ସହିତ ଆମେ ଏଭଳି କୌଶଳ ଶିଖିଯାଇଛୁ, ଏଭଳି ସାମଗ୍ରୀ କରି ଆମେ ଜୀବିକା କରିପାରିବୁ, ପରିବାର ପାଇଁ ଅତିରିକ୍ତ ଆୟ ଯୋଗାଡ଼ ହୋଇପାରିବ। ଏହି ତାଲିମରେ ଯୋଗ ଦେଇଥିବା ଜଣେ ଛାତ୍ରୀ କହିଛନ୍ତି, ନଡ଼ିଆ କତା ଶିଳ୍ପରୁ ରୋଜଗାର କରି ନିଜ ପଇସାରେ ନିଜେ ପଢ଼ିପାରିବି, ଏହାଠୁ ଖୁସି ମୋ ପାଇଁ ଆଉ କ'ଣ ବା ହୋଇପାରେ। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଯୋଜନାରେ ମୁଁ ନିଜକୁ ସ୍ୱାବଲମ୍ବୀ କେମିତି କରିବି, ଏହି ଜନମଙ୍ଗଳ ମହିଳା ସମିତିରେ ତାଲିମ ଦିଆହେଉଛି। ଏଥିରେ ମୁଁ ତାଲିମ ନେଉଛି ଏବଂ କାର୍ଯ୍ୟ ମଧ୍ୟ କରୁଛି। ମୁଁ ତ ବହୁତ ଉତ୍ସାହିତ, ବହୁତ ଖୁସି, ଯେହେତୁ ମାନେ ପରିବାର ଘର ଉପରେ ଡିପେଣ୍ଡ ନାହିଁ, ନିଜ ଉପରେ ଡିପେଣ୍ଡ କରି ପାଠ ପଢ଼ିବା ପାଇଁ ଏଇଟା ବହୁତ ସହଜ। ହସ୍ତଶିଳ୍ପ କାମ ହେଉଛି ପା ପୋଛା, ରଥ ଦୌଡ଼ି, ଆଉ ହାତୀ, କଣ୍ଢେଇ, କଇଁଚ, ଏସବୁ କାମ ଆମେ କରୁଛୁ। ଘର କାମ କରି ମଧ୍ୟ ଏଠି ବି ସମୟ ପାଉଛୁ, ଆମେ ଘର କାମ କରିକି ମଧ୍ୟ କାମ କରିବାକୁ ଆମେ ସମୟ ପାଉଛୁ। ଏଇ କାମ କରିବାରୁ ମଧ୍ୟ ଆମେ 2 ପଇସା ରୋଜଗାର କରିପାରୁଛୁ, ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବୁ ଚିନ୍ତା କରିପାରୁଛୁ। ହୁବାସାହି ବ୍ରହ୍ମଗିରି ଜନମଙ୍ଗଳ ମହିଳା ସମିତିରେ ଏଭଳି ଯୁବତୀ ଓ ମହିଳାମାନେ ଶିଖୁଛନ୍ତି ଜୀବିକା ନିର୍ବାହର ସହଜ ବାଟ। ନଡ଼ିଆ କତାକୁ ବୃତ୍ତି କରିବା ଦିଗରେ ଦିଆଯାଇଛି ପ୍ରାଥମିକତା। କତାରୁ ସୂତା ବାହାର କରିବା ଠାରୁ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖୁଛନ୍ତି 20 ଜଣ ମହିଳା। ଏଭଳି ଆଗରୁ 20 ଜଣ ମହିଳା ତାଲିମ ନେଇ କତା ଶିଳ୍ପକୁ ଜୀବିକା କରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶିକ୍ଷଣ ଚାଲିଛି ଓ ଏଥିପାଇଁ କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ ଯୋଜନାରେ ପ୍ରତ୍ୟେକ ତାଲିମାର୍ଥୀଙ୍କୁ ମାସିକ 3000 ଟଙ୍କାର ଷ୍ଟାଇପେଣ୍ଡ ଯୋଗାଇ ଦେଉଥିବା କହିଛନ୍ତି ସମିତିର ପରିଚାଳକ ମନମୋହନ ସାଏ। ତାଲିମ ପରେ ପ୍ରତ୍ୟେକଙ୍କୁ 2 ଲକ୍ଷରୁ 25 ଲକ୍ଷ ଟଙ୍କା ଋଣ ମିଳିବ ଓ ଜୀବିକା ସୁଗମ ହୋଇପାରିବ ବୋଲି ମନମୋହନ କହିଛନ୍ତି। ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ଲୋକ ଯେଉଁଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବ କେଉଁ କେଉଁ ଭାବରେ, ତେଣୁ ଏଠି ସେହି ପ୍ରୋଜେକ୍ଟ ଏଠି କାର୍ଯ୍ୟକ୍ରମ ଚାଲିଛି, କୟର ବୋର୍ଡ଼ରୁ କାମ ଆସିଛି। ଆଉ ପ୍ରତ୍ୟେକ ଯେଉଁମାନେ ଆସୁଛନ୍ତି ଏଠି କାମ କରିବା ପାଇଁ, ସେମାନେ ମାସକୁ ପ୍ରାୟତଃ 3000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ଯେ ଟ୍ରେନିଂ ଟାଇମ୍ରେ। ତାପରେ ଆଙ୍କର ଆତ୍ମନିର୍ଭର ଇଏ ଯେ ଟ୍ରେନିଂ ସରିଲା ପରେ ଯେ ଆଙ୍କୁ ଲୋନ୍ ଆକାରରେ ବି କେନ୍ଦ୍ର ସରକାର ଦେବେ 2 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବ୍ରହ୍ମଗିରି ଅଞ୍ଚଳର ଏହି ସ୍ୱାବଲମ୍ବୀ ମହିଳାମାନେ ଲୁପ୍ତ ପ୍ରାୟ ହସ୍ତକଳାର ବିକାଶ ସହିତ ଆତ୍ମନିର୍ଭର ଭାରତକୁ ସଶକ୍ତ କରାଇବା ଦିଗରେ ନିଜର ଛୋଟ ଏକ ପ୍ରୟାସକୁ ଦୃଢ଼ତାର ସହ ଆଗକୁ ନେଉଛନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।